Cucu Mateo Duparohi Thakuta Pati Asirava Biju Patelo Allora Maratana Gimana cari tutu Manolo Allora Maratana
ଆରେ ପାଟି ଦୋଷାନନ କେଉଁ ପରି ପାପ କଥା ଧରିଛୁ ତୁଣ୍ଡରେ ଛିଣ୍ଡି ପଡୁନାହିଁ ତୋର ଯିବା ଅନ୍ୟ ନାରୀ ପ୍ରାୟ ମତେ ମଣିଛୁ ମନରେ ସ୍ୱାମୀ ଦେବର ଥାଇ ଯଦି ଆଣିଥାନ୍ତୁ ମତେ ଦେଖିଥାନ୍ତି ପରାକ୍ରମ ତୋର ଶୀଘ୍ର ଶୀଘ୍ର ଏଠୁ କର ପଳାୟନ ନଚେତ ବିଶାପ ଦେବି ବେଦମତି ମନରେ ବୁଲିବାଟା ଭଲ ଲାଗୁଛି। ଅସୁରୀ ବଚନ ଶୁଣି ଠାକୁରାଣୀ
ମିଥିଳାପୁରେ ଭାଙ୍ଗିଯିବ ଧନ ବିବାହ ହେଲା ମତେ ଅଯୋଧ୍ୟାକୁ ଫେରିବା ସମୟରେ ବାଟେ ପରଶୁରାମ ପଶିଲେ ଶରଣ ରାତ୍ର ପାଇଥିଲେ ସ୍ୱାମୀ ମୋର ହୋଇଥାନ୍ତେ ଅଯୋଧ୍ୟାର ରାଜା ମାତ୍ର ବୈମାତ୍ରିକ ପଟେ ଆସିଲୁ ବନକୁ ପଞ୍ଚବଟୀ ଅରଣ୍ୟରେ କୁଟୀର କରି କାଟୁଥିଲୁ ଦିନ ଦିନେ ରାବଣ ମାୟାମୃଗ କର୍ଣ୍ଣ ରଚନା ଚୋରାଇଲା କୁଟୀର ସବୁଠେ ଯୋଉ ମୃଗ ମାରି ଗଲେ ମୋ ସ୍ୱାମୀ ଜୀବନ ବଳାତ୍କାରେ ଆଣିଅଛି ହରି ତ୍ରିଜଟା ଗତ ରାତ୍ରରେ ଦେଖିଲି ଅଦ୍ଭୁତ ସ୍ୱପ୍ନ ଶୁଣ ତ୍ରିଜଟା
ଦେବର ଲକ୍ଷ୍ମଣ ତାଙ୍କୁ କରନ୍ତେ ପ୍ରବୋଧ ତାଙ୍କ କଥା ନ ମାନିଣ ସେଇ ଅରଣ୍ୟ ମଧ୍ୟରେ ଖୋଜନ୍ତି ଅନେକ ଜଟାୟୁ ସମ୍ମୁଖରୁ
ସୁଗ୍ରୀବଙ୍କ ସଙ୍ଗେ ଜଟାୟୁ ସବୁକୁ ଶୁଣିବ ଭାରତ। ଆସୁ ଆସୁ ଦକ୍ଷିଣ ଦିଗକୁ ଗୋବନ୍ଧ ନାମେ ଅସୁର ବାଳିଲା ଆସେ। ବୀର ଲକ୍ଷ୍ମଣ ତାର ବହୁଦୟ କରିଲେ ଛେଦନ। କୃଷା ହରିବ ନିମନ୍ତେ ଗୋପାଳଙ୍କୁ ମାଗନ୍ତେ ସେ କ୍ଷୀର। ହେଲେ ଏତେ ନିଷ୍ଠୁର ଯେ ନାସ୍ତି କରିଦେଲେ ସୁଗ୍ରୀବ